ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ ମନୋଜ ବିଷୟରେ, ଯାହାର ଇଚ୍ଛା ଥିଲା ଦାଣ୍ଡକୁ ଯିବ, ଲୋକମାନଙ୍କ ସହିତ ମିଶିବ। ମନୋଜ ଯିଏକି ଜଣେ ଶାରୀରିକ ବିକଳାଙ୍ଗ, ମାନସିକ ଅନଗ୍ରସର, ଆଉ ଯେହେତୁ ତାର ଘରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ଏତେ ସକ୍ଷମ ନଥିଲା, ତ ତାଙ୍କର ଘରର ଗୋଟେ ମାନେ ଇଚ୍ଛା ଥିଲା ଗୋଟେ ହ୍ୱିଲ୍ ଚେୟାରରେ ମନୋଜ ବସିବ, ବାହାରକୁ ଯିବ, ବା ତାକୁ ବୁଢ଼ୀ ମା' ବି ନିଜେ କିଛି ଦିନ ତଳେ ଆମକୁ କହିଥିଲେ ଯଦି ଗୋଟେ ହ୍ୱିଲ୍ ଚେୟାର ହେଇପାରନ୍ତା ତାହେଲେ ମୋ ପୁଅଟିକୁ ମୁଁ ବାହାରକୁ ନେଇପାରନ୍ତି। ଆଉ ଏ ବାବଦରେ ଆମେ ନ୍ୟୁଜ୍ ପ୍ରସାରଣ କରିଥିଲୁ, ସ୍ଥାନୀୟ ପ୍ରଶାସନଙ୍କ ଦୃଷ୍ଟିକୁ ମଧ୍ୟ ଆଣିଥିଲୁ, ଆଉ ନିଜେ ମଧ୍ୟ ସବ୍ କଲେକ୍ଟର ସ୍ଥାନୀୟ ପ୍ରଶାସନଙ୍କ ସହିତ କଥା ହେଇଥିଲୁ। କିନ୍ତୁ କିଛି ସରକାରୀ ଅସୁବିଧା ଭିତରେ এই ଜିନିଷଟି ହେଇପାରିନଥିଲା। ସେ ଯାହା ବି ହେଉ ସରକାରୀ ସାହାଯ୍ୟ ମିଳିନଥିଲେ ଆଜି ବେସରକାରୀ ସାହାଯ୍ୟ ହେଉ ମଧ୍ୟ କିଛି ସଂଗଠନ ଆସିକି ସାହାଯ୍ୟ କରିଛନ୍ତି, ଯାହାକି ଆଜି ତାଙ୍କ ପରିବାର ଅତ୍ୟନ୍ତ ଖୁସି, ଆଉ ନିଜେ ମନୋଜ ବି କେଉଁ ଭଳିଆ ଖୁସି ଆପଣ ନିଜେ ଦେଖିପାରୁଥିବେ। ଆସନ୍ତୁ ସିଧାସଳଖ କଥା ହେବା। ତାଙ୍କର ବୁଢ଼ୀ ମା' ଏଠି ପାଖରେ ରହିଛନ୍ତି। କ'ଣ କହିବେ ମା'? ସେଦିନ ଆପଣ ଦୁଃଖ କହିଥିଲେ ଆପଣଙ୍କ ନାତିର, ଆଜି ଦେଖୁଛନ୍ତି ନାତିର ଗୋଟେ ଆଶା ପୂରଣ ହେଇଛି, କ'ଣ କହିବେ? ଆଜ୍ଞା ମୋ ପେଟ ପୁରି ଯାଉଛି, ଏତେ ଆନନ୍ଦ ଲାଗୁଛି। ଆପଣ କାହାକୁ ଆଗରୁ କହିଥିଲେ ଏଇ ଯେଉଁ ଗୋଟେ ଇଏ ପାଇଁ? କହିଥିଲି, ହଁ କେତେ କାହାକୁ କହିଥିଲି, ସରପଞ୍ଚ କହିଥିଲି, ଆପଣ ୱାର୍ଡ଼ ମେମ୍ବର ସିଏ କହେ ସରପଞ୍ଚ କହିଥିଲି। ତାଙ୍କ ବାପା ବି ପାଖରେ ଅଛନ୍ତି, ବାପାଙ୍କ ସହିତ କଥା ହେବା। ଆପଣ କ'ଣ କହିବେ ଆଜି ଯେଉଁ ଆସିଛନ୍ତି ସଂଗଠନ? ଆଜ୍ଞା ବହୁତ ଇଏ ହେଇକି ମୁଁ ଖୁସି, କିନ୍ତୁ ବହୁତ ଲୋକଙ୍କୁ କହିଲି କିନ୍ତୁ ହେଇପାରିଲାନି। ସରପଞ୍ଚରୁ ଧରିକି ସବୁ ସମ୍ବନ୍ଧୀ କରିକି କେହି କିନ୍ତୁ କଥା ବୁଝିଲେନି। ଏବେ କ'ଣ କେଉଁମାନେ ଆସିଛନ୍ତି? ଗଡ଼ ଜଣ ଆସିଛନ୍ତି, ତାଙ୍କୁ ଇଏ କରିକି ମୋର ବହୁତ ଖୁସି। କହୁଥିଲେ ଯେ କିଛି ଦିନ ହେଲା ସେ ଚିନ୍ତା କରିଥିଲେ ଆସିବା ପାଇଁ, କିନ୍ତୁ ଆସିପାରିନଥିଲେ କୌଣସି କାରଣବଶତଃ। ଆପଣ କ'ଣ କହିବେ ଆଜି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଜୟ ଜଗନ୍ନାଥ। ଆଉ ଧନ୍ୟବାଦ ମୋ ଗଳି ଜୁଆନ୍ ପରିବାରଙ୍କୁ। ଆଉ ମୁଁ କିଛି ଦିନ ତଳେ ଗୋଟେ ନ୍ୟୁଜ୍ରେ ଦେଖିଥିଲି ଜଣେ ଆଶା ଦିଦି, ଯେହେତୁ ମୁଁ ଜଣେ ଆଶା ଦିଦି, ଆଉ ଜଣେ ଆଶା ଦିଦିର ଦୁଃଖ ଦେଖିକିନି ମୁଁ ଏଇ ପ୍ରସ୍ତାବଟାକୁ ମୋ ପୁଅ ସାଗର କତିକି ପଠେଇଥିଲି। ମୁଁ କହିଲି ବାପାଲୋ ଏମିତି ଗୋଟେ ପିଲା ଅଛି, କିନ୍ତୁ ମୁଁ ଏତେଟା କହିପାରିବିନି, ତାକୁ ଭିଡ଼ିଓଟା ଦେଇଥିଲି, ସିଏ ଦେଖିଥିଲା। କିନ୍ତୁ ମୁଁ ତାକୁ କାଲି ଗାଳି ଦେଉଥିଲି, ମୁଁ କହିଲି ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି, ତୁ ଆଜି ଯାଇ ଇଏ କରିନେ। କିନ୍ତୁ ଆଜି ଯେତେବେଳେ ମୁଁ ଆସି ସେଇ ଜାଗାରେ ପହଞ୍ଚିଲି, ମାନେ 100କୁ 100 ଖୁସି। ତାପରେ ଏଇ ଯେଉଁ ପିଲାଟିର ଏଇ ଯେଉଁ ହସ ଆଉ ଏଇ ଯେଉଁ ଖୁସି, ଆଠୁ ଖୁସି ଆଉ ଦୁନିଆରେ କିଛି ନାହିଁ। ଆଉ ଧନ୍ୟବାଦ ଆମ ପିଲାମାନଙ୍କୁ, ଆଉ ଧନ୍ୟବାଦ ଆଉ ଯେଉଁ ଆମର ପ୍ରତିଦିନ ଜୟ ଜଗନ୍ନାଥ। ସବୁଠୁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବି, ଯାହାକି ଆପଣ ମାଧ୍ୟମରେ ଆମେ ଏଇ ଜାଗାରେ ଆସି ପହଞ୍ଚିଛ। ଏ ଜାଗାରେ ପହଞ୍ଚିକି ଯେଉଁ ପିଲାଟାରୁ ଆମେ ଦେଖିଲ ଯେ ଜିନିଷ ତାକୁ ଦେଲା ପରେ ଯେ ଏତେ ଖୁସି, ସେଗୁଡ଼ା ଆମକୁ ବହୁତ ଖୁସି ଲାଗିଲା। ସେଥିପାଇଁ ଅଧିକା କହିବିନି। ଜୟ ଜଗନ୍ନାଥ। ନିଶ୍ଚିତ ଭାବେ ଦେଖୁଥିଲେ ଏ ପରିବାରର ଖୁସି, ଏ ସଂଗଠନର ସଦସ୍ୟମାନଙ୍କର ଯେଉଁ ଖୁସି, ଯାହାକି ଆଜି ମନୋଜର ଗୋଟେ ବିକଳାଙ୍ଗ ପିଲାର ଯେଉଁଠି ସରକାରୀ ସାହାଯ୍ୟ ପାଇପାରିଲାନି, ବେସରକାରୀ ଭାବେ ଆଜି ସଂଗଠନର ସଦସ୍ୟମାନେ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବେ ପ୍ରଶଂସନୀୟ। ଆଉ ଶେଷରେ ଆଉ ଥରଟେ କେବଳ ଆମେ ମନୋଜକୁ କହିଦେବା। ମନୋଜ କ'ଣ କହିବ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ ଆଜ୍ଞା, କ'ଣ କହିବି? ଏ ଛୁଆର ହସ ଆପଣ ଦେଖିପାରୁଥିବେ, ସେ ସବୁ କିଛି ସେ ବୟାନ କରୁଛି ଆଜ୍ଞା। ଆମେ କ'ଣ କହିବା, ମୋର ବି ଏଠି ଗୁଜବମ୍ ହେଉଛି ଆଜ୍ଞା। ତ এই ଆନନ୍ଦଠୁ ମୁଁ ଭାବୁଛି ମୋ ଜୀବନରେ ମୁଁ କିଛି ଆନନ୍ଦ ନେଇନି। ଆଉ ମୁଁ ଆଜି ପରିବାରଟା ଆମେ ଯେଉଁ କରିଥିଲୁ କିଛି ଜଣ, ତ ଏ ଖୁସି ଯେଉଁ ମିଳିଲା ମୋତେ ଏତେ ଖୁସି ଲାଗୁଛି, ଯାହା ହଉ ପରିବାରଟା କରି ବହୁତ ଖୁସି। ଆଉ ମୁଁ ବହୁତ ଧନ୍ୟବାଦ ଦେବି ପ୍ରତିଦିନ ଟିଭିକୁ, ଯାହା ହଉ ସେ ଆମ ପାଖରେ ପହଞ୍ଚିଲେ କି ଭାଇ କ'ଣ କରିବା କ'ଣ ନାହିଁ। ତ ସେ ଜିନିଷ ଆମେ ତାଙ୍କ ସାଙ୍ଗେ କଥା ହେଲୁ, ତ ସେଥିପାଇଁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଗଲୁ। ଆଜି ଆମେ ବହୁତ ଖୁସି। ତ ତାଙ୍କ ଘର ଆପଣ ଦେଖିପାରୁଥିବେ, ଛୁଆଟି ତା ମୁହଁରୁ ଦେଖିପାରୁଥିବେ ସେ କେତେ ଖୁସି ଅଛି। ଆଉ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ଯାହା ହଉ ମୁଁ ଗଡ଼ି ଜଣ ଗୋଟେ ମେମ୍ବର, ଆମେ ତାଙ୍କ ପାଖରେ ଆସି ପହଞ୍ଚିପାରିଲୁ। ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ କ'ଣ କହିବେ, ଆଜି କେତେ ଖୁସି ଲାଗୁଛି ଆପଣ? ବହୁତ ଖୁସି। କ'ଣ ଆଜି କେମିତି କ'ଣ ଜାଣିଲେ ଏଠିକି ଆସି ପହଞ୍ଚିଲେ ଏତେ ଦୂରରେ? ଆପଣ ତ ସିଆଡ଼ୁ ବହୁତ ଦୂରରୁ ଆସିଛନ୍ତି, କଟକରୁ ଆସିଛନ୍ତି, କ'ଣ କେମିତି ଜାଣିଲେ? ବହୁତ ଖୁସି ଅଛି ଭାଇ, ଏଇ କାମ ଦେଖିକି ମୁଁ ବହୁତ ଖୁସି, ଆନନ୍ଦ ଲାଗୁଛି। କ'ଣ କହିବେ ଭାଇ? ସାର୍ ଧନ୍ୟବାଦ ଦେବି ପ୍ରତିଦିନ ଟିଭି କି, ଏତେ ଗ୍ରାଉଣ୍ଡ ଜିରୋରୁ ଏବେ ଯେଉଁ ରିପୋର୍ଟ କରିଛନ୍ତି, ଆପଣ ପ୍ରଥମ ଧନ୍ୟବାଦ। ଆମେ ପଛରେ ଆପଣଙ୍କ ଦ୍ୱାରା ଆମେ ଖବର ପାଇଲୁ, ଆଉ ଖବର ଆସି ଗ୍ରାଉଣ୍ଡ ଜିରୋରୁ ବି ଆମେ ଦେଖିଲୁ। ସେ ଯେଉଁ ଖୁସି ଅଛି, ସେ ଖୁସିରେ ଆମେ ଆଜି ବି ବହୁତ ଖୁସି। ଯାହା ହଉ ଧନ୍ୟବାଦ ଆପଣଙ୍କୁ, ଆପଣ ଏଇଭଳି ରିପୋର୍ଟିଂ କରନ୍ତୁ। ଆଉ ଏ ସାହାଯ୍ୟ ସହଯୋଗର ହାତ ଆମେ ଯେମିତି ସଂଗଠନ ଦ୍ୱାରା କଲୁ, ଅନ୍ୟମାନେ ବି ଯଦି ସାହାଯ୍ୟ ସଂଗଠନ କରିବେ, ପିଲାଟି ଆହୁରି ଉପକୃତ ହେବ।
କ'ଣ କହିବେ ଭାଇ ଆଜି ଆସିଛନ୍ତି ଏତେ ଦୂରରୁ ସାହାଯ୍ୟ କରି ସବୁଠାରୁ ପ୍ରଥମେ ଧନ୍ୟବାଦ ଦେବି ପ୍ରତିନିଧି ଟିଭି କି ଯାହା ହଉ ତାଙ୍କର ଏଇ ରିପୋର୍ଟ ଯୋଗୁଁ ଆମେ ଆସିକି ତାଙ୍କୁ ସହଯୋଗ ଯେଉଁ ପିଲାଟା ନିହାତି ଆବଶ୍ୟକ ଗଭର୍ଣ୍ଣମେଣ୍ଟ ସ୍ତରରେ ମିଳୁ କି ନ ମିଳୁ କୌଣସି ଅସୁବିଧା ଥାଉ କି ନଥାଉ କିନ୍ତୁ ଗଡ୍ ଇଜ୍ ୱାନ୍ ପ୍ରଥମେ ତାଙ୍କ ପାଖରେ ଆସି ପହଞ୍ଚି ପାରିଥିଲା ଏବଂ ସେ ଛୁଆଟିର ଖୁସି ଦେଖନ୍ତୁ ଏବଂ ଛୁଆଟିକି ଖୁସି ଦେଖନ୍ତୁ ସିଏ ତାର କେବେ ହାତ ଗୋଡ଼ ଏତେ ହଲାଇନି ଆଜି କହୁଛି ଜୟ ଜଗନ୍ନାଥ ଆଉ ତା ଖୁସି ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ମାନେ ତାଠୁ ବେଶୀ ଭଲ ଲାଗିଲା ଯେ ଭାଇ ଏଇ ଗ୍ରାଉଣ୍ଡ ରିପୋର୍ଟ ଜିରୋ ଯେଉଁ ରିପୋର୍ଟ ଦେଖୁଛନ୍ତି ତା ଦେହରେ ସେ ଛୁଆଟା ପାଖରେ ଆମେ ପହଞ୍ଚି ତାକୁ ଗୋଟେ ହ୍ୱିଲ୍ ଚେୟାର ଦେଇପାରିଲୁ ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ଜଣେ ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କୁ ବି ପଚାରିବା କ'ଣ କେମିତି ଆଜି ଆସିଲେ କେମିତି ଜାଣିଲେ ଏ ବିଷୟରେ ସେ ମନୋଜ ପାଖରେ ପହଞ୍ଚିଲେ ତାକୁ ଆଜି ସହଯୋଗରେ ହାତ ବଢ଼େଇଲେ ତ କ'ଣ କହିବେ କେମିତି ଆସିଲେ ଏଠିକି? ହଁ ଗଡ୍ ଇଜ୍ ୱାନ୍ ଆଉ ପ୍ରଥମେ ଧନ୍ୟବାଦ ଦେବି ପ୍ରତିନିଧି ଟିଭିକୁ ଯେହେତୁ ଧନ୍ୟବାଦ ତାଙ୍କ ଦ୍ୱାରା ହିଁ ଆମେ ଏଠି ଆସିକି ପହଞ୍ଚି ପାରୁଛୁ ହିରଗାଣ୍ଡରୁ ସବୁ ଖବର ତାଙ୍କ ପାଖରେ ଅଛି ଆଉ ତାଙ୍କ ଦ୍ୱାରା ଆଜି ଆମେ ଏତେ ଖୁସି ଯେ ସେ ପିଲାଟା ଆମକୁ ଦେଖିକି ଆହୁରି ଆନନ୍ଦ ହେଉଛି ଯେହେତୁ କି ତା ପାଖରେ କୌଣସି ସୁବିଧା ଏତେ ସରକାରଙ୍କର ଏତେ ସୁବିଧା ଅଛି କୌଣସି ମତେ ସେ ପାଇପାରି ନାହାନ୍ତି କିନ୍ତୁ ଯାହା ହଉ ମନୋଜ ପ୍ରତିଦିନ ଟିଭି ମାଧ୍ୟମରେ ଆସିକି ଏଠି ଆମେ ପହଞ୍ଚି ପାରିକି ଆମ କାମଟା କରିପାରୁଛୁ ଆମର ଯିଏ ପ୍ରତିଷ୍ଠାତା ଅଛନ୍ତି ତାଙ୍କ ସାଙ୍ଗେ ସାଙ୍ଗେ ସେ ଫୋନ୍ କଲେ କି ଏମିତି କାଲି ଆମେ ଯିବା ଏମିତି ଗୋଟେ ନ୍ୟୁଜ୍ ଅଛି ସାଙ୍ଗେ ସାଙ୍ଗେ ଆମ ଗ୍ରୁପ୍ରେ ପଡ଼ିକିନା ସବୁ ପିଲାମାନେ ଏକ୍ସାଇଟ୍ ହେଇକିନା ସବୁ ବାହାରିଲୁ ନାଇଁ ଆମେ ଆଜି ଯାଇକିନା ଏଇ କାମଟା ରବିବାର ଅଛି ଯେହେତୁ ଗୋଟେ ଖୁସି ମିଳେ ଅନ୍ୟକୁ ଖୁସି ଦେଲେ ଯେହେତୁ ଭଗବାନ କହନ୍ତି ଅନ୍ୟ ମୁହଁରେ ହସ ଫୁଟାଇଲା ପରେ ନିଜ ଘରେ ହସ ଫୁଟିବ ତେଣୁକରି ଏଇ ଯେଉଁ ହସ ଫୁଟେଇଛୁ ଆମେ ଆମ ପରିବାର ପାଇଁକିନା ବହୁତ ଖୁସି ଆମେ ବହୁତ ଆନନ୍ଦ ଜୟ ଜଗନ୍ନାଥ। ଧନ୍ୟବାଦ। କଟକ ମାଳବିହାରୀପୁରରୁ ପୂର୍ଣ୍ଣେନ୍ଦୁ ନାୟକ ପ୍ରତିଦିନ ଟିଭି।